ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅର୍ପିତା ମୋଟିଭେସନ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ କହିବି ଶ୍ରୀ ଶ୍ରୀ ଠାକୁରକୁ କେଉଁ ଜାତିର ଲୋକମାନେ ଛୁଇଁ ପାରିବେ ନାହିଁ। ଏମିତି କ'ଣ କିଛି ଜାତି ଅଛି ଯେଉଁ ଜାତିର ଲୋକମାନେ ଶ୍ରୀ ଶ୍ରୀ ଠାକୁରକୁ, ଅନୁକୂଳ ଚନ୍ଦ୍ର ଠାକୁର, ଅନୁକୂଳ ଚନ୍ଦ୍ର ଠାକୁରକୁ ଛୁଇଁ ପାରିବେ ନାହିଁ? ଆଜି ମୁଁ ଏଇ ବିଷୟବସ୍ତୁରେ ଆପଣମାନଙ୍କୁ ଜଣାଇବି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଛୋଟ ଥିଲେ, ସେତେବେଳେ ଗାଁର ଲୋକମାନେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କୁ ଗେଲ କରିବା ପାଇଁ ସବୁଦିନ ସକାଳେ ସନ୍ଧ୍ୟାବେଳେ ତାଙ୍କ ଘରକୁ ଆସନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ମା ହେଲେ ମନମୋହିନୀ ଦେବୀ। ମନମୋହିନୀ ଦେବୀ ତ ଜଣେ ସେ ଗାଁର ଜଣେ ନୀଚ ଜାତିର ଗୋଟେ ବୁଢ଼ୀଟା ଥିଲା। ସେ ସବୁଦିନ ଶ୍ରୀ ଶ୍ରୀ ଠାକୁରଙ୍କ ଧରିବା ପାଇଁ, ଗେଲ କରିବା ପାଇଁ ସବୁଦିନ ଆସିଥିଲା। ତ ଗାଁର କିଛି ଲୋକମାନେ ମନମୋହିନୀ ଦେବୀଙ୍କୁ କୁହନ୍ତି ଯେ ତୁମେ ତୁମ ଛୁଆ ଅନୁକୂଳକୁ କାହିଁକି ସେ ନୀଚ ଜାତିର ବୁଢ଼ୀକୁ ଧରିବାକୁ ଦେଉଛ? ସେ ସବୁଦିନ ଆସୁଛି, ଗେଲ କରୁଛି, ଯାଉଛି। ଦିନେ ଏମିତି ଶ୍ରୀ ଶ୍ରୀ ଠାକୁରକୁ ଆସିଲା, ସେ ବୁଢ଼ୀଟା ଟିକେ ଗେଲ କରିଦେଇକି ତା ଘରକୁ ପୁଣି ପଳେଇଗଲା। ତାପରେ ଶ୍ରୀ ଶ୍ରୀ ଠାକୁର ବହୁତ କାନ୍ଦିଲେ। ଗାଁର ଲୋକମାନେ ଯେତେ ବି ଶ୍ରୀ ଶ୍ରୀ ଠାକୁରକୁ ଚୁପ୍ କରିବାକୁ ଚାହିଁଲେ, ଚୁପ୍ କରିପାରିଲେନି। ତାପରେ ଗାଁର ସବୁ ଲୋକମାନେ ମନମୋହିନୀ ଦେବୀଙ୍କୁ କହିଲେ, ସେ ତୁମେ ସେ ବୁଢ଼ୀକୁ କାହିଁକି ଛୁଆକୁ ଧରିବାକୁ ଦେଉଛ? ଏଇଥିପାଇଁ ଅନୁକୂଳ କାନ୍ଦୁଛି। ତ ତାପରେ ମାତା ମନମୋହିନୀ ଦେବୀ ବି ବହୁତ ଅସ୍ତବ୍ୟସ୍ତ ହେଇଗଲେ, କାହିଁକି ଶ୍ରୀ ଶ୍ରୀ ଠାକୁର ଅନୁକୂଳ କାହିଁକି ଚୁପ୍ ହେଉନି ବୋଲି। ତାପରେ ଗାଁର ସବୁ ଲୋକମାନେ କଥା ହେଇକି ସେ ବୁଢ଼ୀକୁ ଡାକିବାକୁ ଗଲେ, ଆଉ ସେ ବୁଢ଼ୀକୁ କହିଲେ ଯେ ତୁ କ'ଣ କରିକି ଆସିଛୁ ଛୁଆକୁ? ତୋ ଦୃଷ୍ଟି, ଖରାପ ଦୃଷ୍ଟି, ନଜର ଛୁଆ ଉପରେ ପକେଇ ଦେଇଛୁ, ସେଇଥିପାଇଁ ସେ ଛୁଆ କାନ୍ଦୁନି କି ସେ ଛୁଆର ଓଜନ ବି ବହୁତ ବଢ଼ିଯାଇଛି, ଆମେ କେହି ଅନୁକୂଳକୁ ଧରିପାରୁନୁ। ତାପରେ ସେ ବୁଢ଼ୀ କହିଲା, ନା ନା, ମୁଁ ତ କିଛି କରିନି, ମୁଁ ତ ଖାଲି ଯାଇ ଅନୁକୂଳକୁ ଟିକେ ଗେଲ କରିଦିଏ, ତାପରେ ମୋ ଘରକୁ ପଳେଇ ଆସେ। ତାପରେ ସେ ବୁଢ଼ୀକୁ ନେଇକି ଗାଁର ଲୋକମାନେ ଗଲେ। ତାପରେ ସେ ବୁଢ଼ୀ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାକୁ ଯାଇକି କାନ୍ଦି କାନ୍ଦି ଠାକୁରକୁ ହାତ ବଢ଼େଇଲା, ମାନେ ଛୋଟ ଛୁଆକୁ ଯେମିତି କାଖାନ୍ତି ସେମିତି ହାତ ବଢ଼େଇଲା, ତ ଠାକୁର ସେତେବେଳେ ସାଙ୍ଗେ ସାଙ୍ଗେ ସେ ବୁଢ଼ୀ କୋଳକୁ ଚାଲିଗଲେ। ତାପରେ ଗାଁର ସବୁ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ସେ ଆମେ ଏତେ ଜଣ ଶ୍ରୀ ଶ୍ରୀ ଠାକୁରକୁ ଚୁପ୍ କଲୁ, ଶ୍ରୀ ଶ୍ରୀ ଠାକୁର ତ ଚୁପ୍ ହେଲେନି, ସେ ବୁଢ଼ୀଟା ଆସିଲା ଚୁପ୍ କରିଦେଲା। ତାପରେ ଶ୍ରୀ ଶ୍ରୀ ଠାକୁରକୁ କେହି ଉଠେଇ ବି ପାରୁନଥିଲେ, ସମସ୍ତେ ବହୁତ ଭାରି ହେଇଯାଇଥିଲେ ନା, ତ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରକୁ ସମସ୍ତେ ସେ ସେତେବେଳେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ବାସ୍ତବରେ ଶ୍ରୀ ଶ୍ରୀ ଠାକୁର ଜଣେଇବାକୁ ଚାହିଁଛନ୍ତି ଯେ ସେ ହେଉଛି, ସେ ଠାକୁର ହେଉଛି ସମସ୍ତଙ୍କ ପାଇଁ ଆସିଛନ୍ତି ଏ ପୃଥିବୀକୁ। ମୁଁ ଖାଲି ଜଣଙ୍କ ପାଇଁ ଆସିନି, ମୁଁ ସମସ୍ତଙ୍କ ପାଇଁ ଆସିଛି। ସ୍ନେହ, ପ୍ରେମ, ଭଲ ପାଇବାରେ ଯେଉଁଠି ମୁଁ ସେଇଠି। ସଂସାରରେ ସମସ୍ତେ ମୋର, ମୁଁ ସମସ୍ତଙ୍କର। ଠାକୁରକୁ ଲୀଳା ବୁଝିବାକୁ ହେଲେ ଠାକୁରକୁ ଭଲ ପାଇବାକୁ ହୁଏ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।